ବିଜେଡି ସରକାରଙ୍କ ଅପାରଗତା ଯୋଗୁଁ ବେଉସା ହରାଇଲେଣି ଚାଷୀ। ପ୍ରୋତ୍ସାହନ ଅଭାବରୁ ପୁରୀ ଜିଲ୍ଲାରୁ ଲୋପ ପାଇଯିବ କି ବିରି ମୁଗ କୋଳଥ ଚାଷ। ସରକାରୀ ସହାୟତା ମିଳୁନଥିବାରୁ ଡାଲି ଜାତୀୟ ଫସଲର ମୁହଁ ଫେରାଉଛନ୍ତି ଚାଷୀ। ପୁରୀ ଜିଲ୍ଲାରେ ପଡ଼ିଆ ପଡ଼ିଛି ହେକ୍ଟର ହେକ୍ଟର ଡାଲି ଫସଲ ଚାଷ ଜମି। ପୂର୍ବପରି ଅମଳ ହେଉନି ବିରି ମୁଗ ଓ କୋଳଥ। ଯେଉଁ ଜମିରେ ପୂର୍ବରୁ ଡାଲି ହେଉଥିଲା ଏବେ ସେହି ଜମି ପାଲଟି ଯାଇଛି ଟାଙ୍ଗରା ଭୂଇଁ। ଯେଉଁ କିଛି ଚାଷୀ ଚାଷ କରୁଛନ୍ତି ସେମାନଙ୍କୁ ଫସଲର ଉପଯୁକ୍ତ ମୂଲ୍ୟ ବି ମିଳୁନି। ବିରି ମଞ୍ଜି ପକାଇଲେ ଯଦି ବା ଗଛ ହେଉଛି କିନ୍ତୁ ଗଛ ଲାଷ୍ଟିଂ କରୁନି, ଗଛ ମରିଯାଉଛି। ଆଉ ଯଦି ବା ଗଛ ରହୁଛି ସେଥିରେ ଫଳ ବି ହେଉନାହିଁ। ଚାଷ ବିରି ଚାଷ କରୁନୁ ଆଉ, ୟୁରିଆ ବିରି ଚାଷ ପୁରା ଲୋପ। ହାରାହାରି 70-80 ଏକର ଚାଷୀ। ସରକାରଙ୍କର ଯଦି କିଛି ଅନୁଦାନ ମିଳନ୍ତା ସାର, ତେଣୁ ଯଦି ଜମିରେ ଆଉ ଆମର ପିଡ଼ିଆ ଔଷଧ ପତ୍ର ନ ଦିଆ ହୁଅନ୍ତା ତାହେଲେ କେଜାଣି ଉର୍ବରତା ଯୋଗେ ହେଇପାରନ୍ତା। ଆମେ ତ ବାପ ଘୋଷିବାବେଳୁ ତାକୁ ଚାଷ କରୁଥିଲୁ, ବିରି ଚାଷ କରୁଥିଲୁ। ତେଣୁ ଇଏ ଯେଉଁ ଏବେ ଇଏ ଯେଉଁ ସାର ଫାର ପଡ଼ିଲା, ଔଷଧ ପତ୍ର ପଡ଼ିଲା, ମାଟି ସବୁ ନଷ୍ଟ ହେଇଗଲାଣି। ଆଉ ତେଣୁ ତ ବିରି ଗଛ ପକାଇଲେ ବିରି ଉଠୁଛି କିନ୍ତୁ ଗଛ ମରିଯାଉଛି। କ'ଣ କିଛି ସାହାଯ୍ୟ ସନ୍ମତି କଲେ ଆମେ ତାକୁ ମାଟି ଯେମିତି ଉର୍ବର ହେବ, ଖତ କି କ'ଣ ସାର ଫାର ଦେଲେ ହେଲେ ବିରି ଫିରି ହେବ। ଆଉ କୃଷି ଅଫିସର ମାନେ ତ କେହି ଆସିନାହାନ୍ତି, ଟିକେ ନାହିଁ ସେ ବିଷୟରେ କେହି ଆସିନାହାନ୍ତି କି କେହି ବୁଝେଇନାହାନ୍ତି ନାହିଁ। 11 ବ୍ଲକର ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଡାଲି ବିକ୍ରି ପାଇଁ ସରକାରଙ୍କୁ କୌଣସି ସୁବିଧା ନାହିଁ, ତେଣୁ ଦଲାଲ ଚାଷୀଙ୍କଠାରୁ ଡାଲି ନେଇ ମାଲାମାଲ ହେଉଛନ୍ତି। ସେପଟେ ଚାଷ ଜମିରେ ରାସାୟନିକ ସାର ଓ କୀଟନାଶକ ପ୍ରୟୋଗ ଯୋଗୁଁ ପଥର ପାଲଟିଗଲାଣି କ୍ଷେତ। ଜୈବିକ ପଦ୍ଧତିରେ ଚାଷ ପାଇଁ ପ୍ରୋତ୍ସାହନ କି ପ୍ରଶିକ୍ଷଣ ଦିଆଯାଉନଥିବା କହିଛନ୍ତି ଚାଷୀ। ଚାଷ ପୂର୍ବରେ ଭଲ ହେଉଥିଲା, ଯେ ବର୍ତ୍ତମାନ ଏଇ ଯେଉଁ ପିଡ଼ିଆ ପଡ଼ିକିରି ଇଏ ବିଲ ଗୁଡ଼ାକ ସବୁ ଉର୍ବରତା କମିଯାଉଛି, ଖତ ସାର ପାଉନି, ତେଣୁ ଫସଲ ଭଲ ହେଉନି। ଆଉ ଯେଉଁ ଗୁଡ଼ାକ ହେଉଥିଲା ସିଏ ହେଉନି। ସେତେବେଳେ ବର୍ତ୍ତମାନ ଆମର ଏକରେକେ ଯାହା ହେଲେ 30 ଗୁଣୀ 40 ଗୁଣୀ ଆମର କୋଳଥ କି ବିରି ଏସବୁ ହେଉଥିଲା। ଏବେ ଆଉ ବର୍ତ୍ତମାନ ସେ ଜାଗାରେ ସେମିତି ହେଉନି, କିଛି କମ ହେଉଛି, 4-5 ଗୁଣୀ 10 ଗୁଣୀ ମାଣେକେ 25 ଡିସିମିଲିରେ ଚାଷ କରିବା ପାଇଁ ଇଚ୍ଛା ନୁହଁ। କାହିଁକି ଏଇ କମିଯାଉଛି, ଆୟ କମିଯାଉଛି, ପେଟକୁ ପାଉନି, କ'ଣ କରିବୁ? ଏବେ ରୋଗ ପୋକରୁ ସେତେ ମିଳୁନାହିଁ, ମାଟିର ଉର୍ବରତା ଜୈବିକ ଶକ୍ତି କମିଗଲାଣି, ଆଧାର କିଛି ନାହିଁ। ଖାଲି ରାସାୟନିକ ପିଡ଼ିଆ ସାର ଦେଇକି ଆମେ ଖାଲି ଫଳଉଥାଏ, ଜବରଦସ୍ତି ଆଜ୍ଞା କରିକି ଫଳଉଥାଏ। ଚାଷୀ କୂଳ ଡାଲି ଶସ୍ୟ ଜାତିର ବର୍ତ୍ତମାନ ପାଇଁକା ଅଧିକା ଉତ୍ପାଦନ ହୁଅନ୍ତା, ଏବଂ ବର୍ତ୍ତମାନ କ'ଣ କହିଲ ସାଧାରଣ ଗରିବ ଲୋକମାନେ ନିଜ ଜମିରେ ଯେଉଁ ବିରି ମୁଗ କୋଳଥ କରିକିରି ଆମେ ଆମର କ'ଣ କହିଲ ଜୀବନ ନିର୍ବାହ କରିପାରନ୍ତୁ। ତ ମୁଁ ସରକାରଙ୍କୁ ଅନୁରୋଧ କରିବି ଜୈବିକ ପଦାର୍ଥ ପାଇଁ ଯେଉଁ ପଦାର୍ଥ ଅଛି ଯେଉଁ ତା ଜୈବିକ ଜିନିଷ ମାନେ ମେଡ଼ିସିନ ପାଇଁକା ସେଗୁଡ଼ାକ ବ୍ୟବସ୍ଥା କରନ୍ତୁ, କି ବର୍ତ୍ତମାନ ପ୍ରଥମେ ଗୋଟେ ଟ୍ରେନିଂ ସେଣ୍ଟର କରାନ୍ତୁ, ଚାଷୀମାନଙ୍କୁ ଟ୍ରେନିଂ ଦିଅନ୍ତୁ, ତା ସହିତ ପ୍ରୋତ୍ସାହନ ବି ଦିଅନ୍ତୁ। ହେଇଗଲେ ମୁଁ ଭାବୁଛି ବୋଧେ ଚାଷୀ କୂଳ ଉପକୃତ ହୁଅନ୍ତା। ଲୋପ ପାଇଗଲାଣି ଅର୍ଥକାରୀ ଫସଲ। ବିଜେଡି ସରକାର ଚାଷୀଙ୍କୁ 24 ବର୍ଷ ପରେ ବି ପ୍ରୋତ୍ସାହନ ଓ ଉପଯୁକ୍ତ ବଜାର ବ୍ୟବସ୍ଥାର ସୁବିଧା କରିବାରେ ବିଫଳ ହୋଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜ ପ୍ରଧାନଙ୍କ ସହ କାଳୁଚରଣ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।